କାଳିଆପାଣି କ୍ରୋମ୍ ମାଇନ୍ସରେ ଶ୍ରମିକ ଅଶାନ୍ତି ଉଗ୍ର ହେଲା। ଜିଲ୍ଲା ପ୍ରଶାସନ ଓ ଶ୍ରମିକ ନେତାଙ୍କ ମଧ୍ୟରେ ଆଲୋଚନା ବିଫଳ ହେଲା। ସୁକିନ୍ଦା ସାରୁଆ ବିଲ କମର୍ଦା ମାଇନ୍ସରେ ଛଟେଇ ଶ୍ରମିକ ପୁନଃ ନିଯୁକ୍ତି ଦାବିରେ ଶ୍ରମିକ ସଂଗଠନ ଜିଦ୍ରେ ଅଟଳ ଥିବାବେଳେ କମ୍ପାନୀ କର୍ତ୍ତୃପକ୍ଷ ଶୁଣିବାକୁ ନାରାଜ। ଏପରି ସ୍ଥିତିରେ ଜିଲ୍ଲା ପ୍ରଶାସନ ଖଣିରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା ପାଇଁ ନାକେଦମ ହେଲାଣି। ଶେଷରେ ଜିଲ୍ଲା ପ୍ରଶାସନ ଖଣି ଫାଟକ ସାମ୍ନାରେ 163 ଧାରା ଲାଗୁ କରିଛି। ସ୍ଥାନୀୟ ପୋଲିସ ପକ୍ଷରୁ ଆନ୍ଦୋଳନ ସ୍ଥଳରେ ଏ ସମ୍ପର୍କିତ ଘୋଷଣା ସହ ନୋଟିସ୍ ଲଗାଯାଇଛି। ଜିଲ୍ଲାପାଳ ଅନ୍ୱେଷା ରେଡ୍ଡି ଓ ଏସ୍ପି ଯଶପ୍ରତାପ ଶ୍ରୀମଲ ଏହାକୁ ଗୁରୁତର ସହ ଗ୍ରହଣ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ପକ୍ଷରୁ ଆଜିଠାରୁ ଆସନ୍ତା ଡିସେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ଉକ୍ତ 3 ଖଣି ଫାଟକରେ 163 ଧାରା ଲାଗୁ କରାଯାଇଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।